ଓସିପର ପାଖାପାଖି 1200 କର୍ମଚାରୀ ସାରା ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ କାର୍ଯ୍ୟରତ। ତାଙ୍କ ପାଖରେ ନ୍ୟାୟ ନ ମିଳିବାରୁ, ଯେଉଁଟାକି ନ୍ୟାର୍ଯ୍ୟ ଦାବି ତାଙ୍କର ଅଛି, ସିଏ ବହୁବାର ବହୁ କଷ୍ଟ କରିକି ବହୁତ ଜାଗାରେ ପହଞ୍ଚିଛନ୍ତି। ବିଗତ ସରକାର ସେ ତାକୁ ଅଣଦେଖା କରିଛନ୍ତି ଏବଂ କିଛି କଥା ଏମିତି ଅଛି। ଇଏ ଅନୁଷ୍ଠାନର ଯେଉଁମାନେ ଅଛନ୍ତି, ବିଭିନ୍ନ ଦଳର ନେତୃତ୍ୱ ପାଖକୁ ସେ କଥାକୁ ନେଇକି ଯାଇଛନ୍ତି। କେଉଁଠି ନା କେଉଁଠି ସେମାନେ ଆକ୍ରୋଶର ଶିକାର ବି ହୋଇଛନ୍ତି। ଏଭଳିଆ ପ୍ରକାର ତାଙ୍କ ପ୍ରତି ଆଚରଣ କରାଯାଇଛି। ସେମାନେ ଯେଉଁ ଦରମା ତାଙ୍କର ପାଇବାର ହକଦାରୀ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି ସମାନ କାର୍ଯ୍ୟରେ ସମାନ ଦରମା, ଏ ବ୍ୟବସ୍ଥା ସବୁଆଡ଼େ ଲାଗୁ ହେଲାଣି। ଓଡ଼ିଶାରେ ସେ କଥାକୁ ଅଣଦେଖା କରାଯାଇଛି, ସେଥିପାଇଁ କି ସେମାନେ ନୂତନ ଭାବରେ ଇଏ କମିଟିର ଆଉ ଥରେ ପୁନର୍ କାର୍ଯ୍ୟଶୈଳୀ ତାଙ୍କର କରିଛନ୍ତି। ତେଣୁ ସେଥିରେ ମୋତେ ସାମିଲ କରିଛନ୍ତି, ମୋର ସୌଭାଗ୍ୟ, ଏବଂ ତାଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି। ଯେହେତୁ ଗୋଟିଏ ଜନତାଙ୍କର ସରକାର ଆସିଛି ଓଡ଼ିଶାରେ ଏବଂ ଡବଲ ଇଞ୍ଜିନର ସରକାର ମୋଦିଙ୍କ ନେତୃତ୍ୱରେ ଅଛି ଓଡ଼ିଶାରେ, ଏବଂ ଆଶା ଭରସା ତାଙ୍କର ଅଛି ଏ ସରକାର ଉପରେ, ଏବଂ ସରକାରରେ ନିଶ୍ଚିତ ରୂପେ ଆମେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଅଛୁ। ସେ ଦୃଷ୍ଟିରୁ ଏ ଦାୟିତ୍ୱକୁ ଆମେ ଗ୍ରହଣ କରିଛୁ ଏବଂ ତାକୁ ନିଶ୍ଚିତ ରୂପେ ଆଶା ଭରସା ରଖିଛୁ। ଆମର ଜନତାର ସରକାର ଯେଉଁ ଓଡ଼ିଶାରେ ଅଛି ଏ କଥାକୁ ଶୁଣିବେ ନିଶ୍ଚିତ ରୂପେ। ଜରିଆ ତ ଆମେ ସମସ୍ତେ ଅଛୁ, ମାଧ୍ୟମ ଯେହେତୁ ମୋତେ ସେମାନେ ବାଛିଛନ୍ତି, ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଆଜି ଦେଖନ୍ତୁ ରତ୍ନଭଣ୍ଡାର ଖୋଲାଯିବାର ସମୟ ବି ଆଜି ଦିନ ଧାର୍ଯ୍ୟ କରାହୋଇଛି, ସେହି ଦିନରେ ମୋତେ ଦାୟିତ୍ୱ ଦେଇଛନ୍ତି। ଏବଂ ଏଭଳି ଶୁଭ ଦିନରେ ନିଶ୍ଚିତ ରୂପେ ଆଶା ରଖିଛୁ ଓ ସେପାର ସମସ୍ତ କର୍ମଚାରୀଙ୍କର ଆଶା ପୂରଣ ହେବ। ଦାବି ରହିଛି ଯାହା କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ସେ ସମାଧାନ ଦିଗରେ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ତ ଯେଉଁ କାମରେ ହାତ ମାରେ ତାକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ପ୍ରଚେଷ୍ଟା କରିଛି। ମୋର ସେଇଟା ତା'ର ସୁଫଳ ମିଳୁ ବା ନ ମିଳୁ, କିନ୍ତୁ ପ୍ରୟାସ ଜାରି ରଖିଲେ ସୁଫଳ ଦିନେ ନା ଦିନେ ମିଳିବ, ଇଏ ଭରସା ବିଶ୍ୱାସ ଅଛି। ସେ କାମରେ ଆଗକୁ ବଢ଼ିବୁ ନିଶ୍ଚିତ ରୂପେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।